ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ମୁଁ ଗୋଟିଏ ଗପ କହୁଛି। ଗପଟି ହେଲା ହରିଣୀର ପ୍ରାର୍ଥନା। ଶିଶୁ ଗପ ଶୁଣିବାକୁ ବହୁତ ଭଲ ପାଏ। ତା ମନରେ ଆନନ୍ଦ ଆସିଥାଏ ଆଉ ଶିଶୁ ସ୍ଥିରତାର ସହିତ ଓ ଏକାଗ୍ରତାର ସହିତ ଗପ ଶୁଣିବାକୁ ଭଲ ପାଏ। ତେବେ ଚାଲ ଏହି ଗପଟିକୁ ଶୁଣିବା। ଗପଟିର ନାଁ ହେଲା ହରିଣୀର ପ୍ରାର୍ଥନା। ହରିଣଟିଏ ଜଙ୍ଗଲ ଭିତରେ ତା ଛୁଆକୁ ସାଙ୍ଗରେ ନେଇ ଚରୁଥିଲା। ବାଣୁଆଟିଏ ହରିଣୀକୁ ଦୂରରୁ ଦେଖିଲା। ମନେ ମନେ ଭାବିଲା, ହରିଣୀକୁ ମାରିବି, ତା ଛୁଆକୁ ନେଇ ଘରକୁ ଯିବି। ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର ଓ ବଡ଼ ଜାଲଟିଏ ଆଣିଥିଲା। ସେ କୁକୁରକୁ ଗୋଟିଏ ପାଖରେ ଜଗାଇ ଦେଲା, ତା ପାଖରେ ଜାଲଟିଏ ବାନ୍ଧିଦେଲା, ଆଉ ଗୋଟିଏ ପାଖରେ ନିଆଁ ଜାଳିଦେଲା। ନିଜେ ଗୋଟିଏ ପାଖରେ ଧନୁଶର ଧରି ଜଗି ରହିଲା। ପବନ ବାଜି ନିଆଁ ଜୋରରେ ଜଳିଲା। ହରିଣୀଟି ମୁଣ୍ଡ ଟେକି ଚାହିଁଲା। ଦେଖିଲା, ବାଣୁଆ ତାକୁ ମାରିବା ପାଇଁ ଚାରି ପାଖରେ ଜଗାଇ ରଖିଛି। ବାଣୁଆ ହାବୁଡ଼ରୁ ଖସିଯିବା ପାଇଁ ଆଉ କିଛି ବାଟ ନାହିଁ। ହରିଣୀଟି ତା ଛୁଆକୁ ବାଣୁଆଠାରୁ କେମିତି ରକ୍ଷା କରିବ ଜାଣିପାରିଲା ନାହିଁ। ଅସୁବିଧାରେ ପଡ଼ି ହରିଣୀଟି ଭଗବାନଙ୍କୁ ପ୍ରାର୍ଥନା କଲା। କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ମୁଁ ଆଜି ବଡ଼ ବିପଦରେ ପଡ଼ିଛି। ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ହରିଣୀଟିର ଡାକ ଶୁଣିଲେ। ସଙ୍ଗେ ସଙ୍ଗେ ଆକାଶରେ କଳା ମେଘ ଘୋଟିଗଲା। ଖୁବ୍ ଜୋରରେ ପବନ ବହିବାରୁ ବାଣୁଆର ଜାଲ ଛିଣ୍ଡିଗଲା। ବର୍ଷା ପାଣିରେ ନିଆଁ ଲିଭିଗଲା। ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର ଉପରେ ପଡ଼ିଗଲା। ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା। ହରିଣୀଟି ତା ଛୁଆକୁ ସାଙ୍ଗରେ ଧରି ଭିତରକୁ ଚାଲିଗଲା। ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ରକ୍ଷା କଲେ। ତମେମାନେ ମଧ୍ୟ ସେହିଭଳି ସବୁବେଳେ ଭଗବାନଙ୍କୁ ଡାକିବ। ଭଗବାନଙ୍କୁ ଡାକିଲେ ଆମକୁ ରକ୍ଷା କରିବେ। ଏହି ଗପଟିକୁ ମନ ଦେଇ ଶୁଣିବା ଆଉ ମନେ ରଖିବା।